ହେଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ୱାର୍କ ଫ୍ରମ୍ ହୋମ୍ ଜବ୍ ନେଇକି ଆସିଯାଇଛି। ତ ଜବ୍ଟା ରହିଛି କଷ୍ଟମର କେୟାର ଏକ୍ଜିକ୍ୟୁଟିଭର। ଉପରେ ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି, WFH। ଆର ଫୁଲ୍ ଫର୍ମ ହେଉଛି ୱାର୍କ ଫ୍ରମ୍ ହୋମ୍। ଯେଉଁଗୁଡ଼ାକ ୱାର୍କ ଫ୍ରମ୍ ଅଫିସ୍ ଥାଏ, ସେଇଠି ଏଚ୍ ଜାଗାରେ ଓ ଲେଖା ହେଇଥାଏ। ତ ଏଇଟା ରହିଛି ବ୍ଲିଙ୍କିଟ୍ ଭଏସ୍ ପାଇଁକି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି, ଯେମିତିକି ଜିଓ ମାର୍ଟ ହେଲା, ବିଗ୍ ବାସ୍କେଟ୍ ହେଲା, ଇନଷ୍ଟାମାର୍ଟ, ସେମିତି ବ୍ଲିଙ୍କିଟ୍ର ସର୍ଭିସ୍ ଏଇଟା ଗୋଟେ ଚାଲିଥାଏ, ଯେଉଁଥିରେ କି ଆପଣଙ୍କୁ ବହୁତ କମ୍ ସମୟରେ ଗ୍ରସରୀ ମିଳିଯିବ କିମ୍ବା ଯାହା ବି ଜିନିଷ ଆପଣମାନେ ଚାହିଁବେ, ଯେମିତିକି କୌଣସି ଫେସ୍ କ୍ରିମ୍ ହେଲା, କୌଣସି ପିଲାମାନଙ୍କର ଖାତା ବହି, ଯାହା ବି ଜିନିଷ ସବୁ ଆମର ଅତି ନେସେସରୀ ଜିନିଷ ହେଇଥାଏ, ସେଗୁଡ଼ିକ ସବୁ ବ୍ଲିଙ୍କିଟ୍ରେ ଆଭେଲେବୁଲ୍ ହେଇଯାଇଥାଏ। ତ ତାର customer care executive voice process ପାଇଁକି, ମାନେ କଲ୍ କରିକି ଆମେ ଯେଉଁ କଷ୍ଟମର କେୟାର ସହିତ କଥା ହଉ, ସେଇ ପ୍ରୋସେସ୍ ପାଇଁକି ଏଇଟା ହାୟାରିଂ ରହିଛି। ତ ବ୍ଲିଙ୍କିଟ୍ ଆପଣମାନେ ଜାଣିପାରିଲେ କେଉଁ କମ୍ପାନୀ। ତାର ଭଏସ୍ ପ୍ରୋସେସ୍ ପାଇଁକି କଷ୍ଟମର କେୟାର ଏକ୍ଜିକ୍ୟୁଟିଭର ପୋଜିସନ୍ ଭ୍ୟାକେଣ୍ଟ ରହିଛି। ତ ଚାଲନ୍ତୁ, ଜବ୍ର ଡିଟେଲ୍ସ ମୁଁ ଦେଖେଇ ଦେଉଛି। ତ ଏଇଟା ପୋଷ୍ଟ ହେଇଛି ଗୋଟେ ବିପିଓ କମ୍ପାନୀ ତରଫରୁ। ବିପିଓ ମାନେ ଏଇ ଯେଉଁ ଷ୍ଟାରଟେକ୍ ଆପଣମାନେ ଦେଖୁଛନ୍ତି, ଏଇ ଷ୍ଟାରଟେକ୍ ହେଉଛି ଗୋଟେ ଆଉଟସୋର୍ସିଂ କମ୍ପାନୀ, ମାନେ ଯିଏକି ପିଲା ହାୟାର କରିଥାଏ। ବ୍ଲିଙ୍କିଟ୍ ହେଉଛି ତାର ଗୋଟେ କଷ୍ଟମର। ସେ ବହୁତ ବଡ଼ ବଡ଼ ବ୍ରାଣ୍ଡ ଯେଉଁମାନେ ସବୁ ଥାଆନ୍ତି, ସେମାନଙ୍କ ପାଇଁକି ପିଲା ହାୟାର କରିଥାଏ। ତ ଏଇଟା ଆପଣ କହିପାରିବେ ଗୋଟେ ଏଜେନ୍ସି, ଯେଉଁ ଏଜେନ୍ସିଟା ବ୍ଲିଙ୍କିଟ୍ ପାଇଁ ହେଲା, ଜିଓ ମାର୍ଟ ପାଇଁକି ହେଲା, ବଡ଼ ବଡ଼ ଯେମିତିକି ଆମାଜନ, ମେସୋ, ଏମାନଙ୍କ ପାଇଁକି ପିଲା ହାୟାର କରିଥାଏ। ତ ଷ୍ଟାରଟେକ୍ର ଆପଣ ଏମ୍ପ୍ଲୟି ହେବେ, କିନ୍ତୁ ଆପଣ କାମ କରିବେ ବ୍ଲିଙ୍କିଟ୍ ପାଇଁକି। ଆପଣ ଡିରେକ୍ଟଲି ବ୍ଲିଙ୍କିଟ୍ର ଏମ୍ପ୍ଲୟି ହେବେ ନାହିଁ, ଷ୍ଟାରଟେକ୍ର ଏମ୍ପ୍ଲୟି ଆପଣ ହେବେ। ଯଦି ଆଜି ବ୍ଲିଙ୍କିଟ୍ର କାମ ଆସିଛି, ବ୍ଲିଙ୍କିଟ୍ର କାମ କରିବେ। ଇନ୍ ଫ୍ୟୁଚର ଯଦି କୌଣସି କାରଣରୁ ବ୍ଲିଙ୍କିଟ୍ ବନ୍ଦ ହେଇଯାଉଛି, ତାହେଲେ ଅଲଗା ଯେକୌଣସି କମ୍ପାନୀର କାମ ଷ୍ଟାରଟେକ୍ ନେବ, ତା ଅଣ୍ଡରରେ ଆପଣମାନେ କାମ କରିପାରିବେ। ତ ଜବ୍ଟା ବହୁତ ସିକ୍યોର ରହିଛି ଆଉ ଏଇ କମ୍ପାନୀଟା ବହୁତ ବଡ଼ ବିପିଓ ମଧ୍ୟ, ମାନେ outsourcing company. Business process outsourcing, ବିପିଓର ଏଇଟା ହେଉଛି ଫୁଲ୍ ଫର୍ମ। ତ ଆଉଟସୋର୍ସିଂ କରିଥାଏ ଏଇ କମ୍ପାନୀଟା। ବ୍ଲିଙ୍କିଟ୍ ପାଇଁକି ଜବ୍ ରହିଛି। ଜବ୍ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଏକ୍ସପିରିଏନ୍ସ ଦରକାର ହେଉଛି 0 ଟୁ 5 ଇୟର। ଫ୍ରେସର ମାନେ ଆପ୍ଲାଏ କରିପାରିବେ। ସାଲାରୀ ରହିଛି 1.5ରୁ 1.75। ତ ଏଇ ଯେଉଁ ଜବ୍ଟା, ଏଥିରେ ଆରାଉଣ୍ଡ 13ରୁ 15 ହଜାର ଭିତରେ ହିଁ ସାଲାରୀ ଥାଏ। ସେତିକି ଭିତରେ ହିଁ ସାଲାରୀ ରହିବ। ପର୍ ମନ୍ଥ ଆପଣମାନଙ୍କୁ 13ରୁ 15 ହଜାର ଇନ୍ ହ୍ୟାଣ୍ଡ ସାଲାରୀ ମିଳିଯିବ। ଆଗକୁ ମୁଁ ଆପଣମାନଙ୍କୁ କହିବି କ'ଣ କେମିତି ରହିଛି ପ୍ରୋସେସ୍ ଆଉ କ'ଣ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ। ହାୟରିଂ ଅଫିସ୍ ଲକ୍ଷ୍ନୌରେ ଅଛି, କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଲକ୍ଷ୍ନୌ ଆପଣଙ୍କୁ ଯିବା ପାଇଁ ପଡ଼ିବନି, because ଜବ୍ର ପୋଜିସନ୍ ରିମୋଟ୍ ରହିଛି, ୱାର୍କ ଫ୍ରମ୍ ହୋମ୍ ଅଛି। ଘରେ ହିଁ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ। ଓପନିଂସ୍ ରହିଛି 150। 150ଟା ପୋଷ୍ଟ ପାଇଁକି ଭ୍ୟାକେନ୍ସି ଆସିଛି। ତ ଜଲ୍ଦି ଜଲ୍ଦି ଯାଇକି ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍ଟା ଖୋଲିଯିବ ଆଉ ଆପ୍ଲାଏ ବଟନ୍ ଆପଣମାନେ କ୍ଲିକ୍ କରିପାରିବେ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି ମେମ୍ବରସିପ୍ କେମିତି ଜଏନ୍ କରିବେ, ଏଇ ଭିଡ଼ିଓ ଯେଉଁ ଆପଣ ଦେଖୁଛନ୍ତି, ତାର ତଳେ ଯେଉଁଠି ମୋର ଚ୍ୟାନେଲର ଲୋଗୋ ଅଛି, ସେଇଠି ଦେଖିବେ ଆପଣ ଗୋଟେ ଜଏନ୍ ଲେଖାଥିବ। ସେ ଜଏନ୍ ବଟନରେ କ୍ଲିକ୍ କଲେ ଆସିଯିବ। ଯଦି ଆପଣମାନଙ୍କର ଅସୁବିଧା ହେଉଛି, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ, ସର୍ଟ ହେଲା, ଲଙ୍ଗ ହେଲା, ମୁଁ ବନେଇକି ଆପଣମାନଙ୍କ ସହିତ ଜଲ୍ଦି ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ଜବ୍ର କାମ କ'ଣ ରହିବ, କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି ଆଉ କେଉଁମାନେ ଏ ଜବ୍ କରିପାରିବେ। ଜବ୍ର ହାଇଲାଇଟ୍ସରେ କିଛିଟା ଲେଖାଯାଇଛି, ଯେଉଁଟା ଆପଣ ଦେଖିପାରୁଛନ୍ତି। ଫାଷ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ ବୁଝାଉଛି। ଗ୍ରାଜୁଏଟ୍ ଅର୍ ଅଣ୍ଡର ଗ୍ରାଜୁଏଟ୍, ଆପଣମାନେ +3 ପାସ୍ କରିଥାନ୍ତୁ କିମ୍ବା ନ କରିଥାନ୍ତୁ, ସମସ୍ତେ କରିପାରିବେ। କିନ୍ତୁ ଦୁଇଟା ଜିନିଷ mandatory: excellent communication skills and laptop। 8 GB RAM, Windows 10, normal laptop ଯେଉଁଟା ଥାଏ, ନର୍ମାଲ କମ୍ପ୍ୟୁଟର ହେଲା। ଯଦି ଆପଣମାନେ ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍ କରିବାକୁ ଚାହୁଁଛନ୍ତି, ଲକ୍ଷ୍ନୌ ନ ଯାଇକି ନିଜ ଘରେ ବସିକି କରିବା ପାଇଁକି ଚାହୁଁଛନ୍ତି, କାରଣ ହାୟରିଂ ଅଫିସ୍ ତ ଲକ୍ଷ୍ନୌରେ ଅଛି, ପରମାନେଣ୍ଟ ଆପଣମାନେ ଯଦି ୱାର୍କ ଫ୍ରମ୍ ହୋମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଲ୍ୟାପଟପ୍ଟା ଥିବା ଦରକାର। ବଟ୍ କଷ୍ଟମର କେୟାର ଏକ୍ଜିକ୍ୟୁଟିଭଙ୍କର ଲ୍ୟାପଟପ୍ କିଛି ଦରକାର ହେଇନଥାଏ। ତଥାପି ସେମାନେ କନଫର୍ମ ପାଇଁକି ହଁ ଆପଣମାନେ କହିପାରିବେ ତାଙ୍କୁ, ଯଦି ପଚାରୁଛନ୍ତି, ହଁ ଲ୍ୟାପଟପ୍ ଅଛି, ଷ୍ଟେବଲ୍ କନେକ୍ସନ୍ ଅଛି, ସେସବୁ କହିପାରିବେ। ତାପରେ ହେଉଛି handle delivery partner queries and resolve issues via phone। ଯେମିତି ମୁଁ ଆପଣଙ୍କୁ କହୁଥିଲି, ବେଶୀ କିଛି ଲ୍ୟାପଟପ୍ର ଦରକାର ପଡ଼େ ନା, because via phone ଆପଣମାନଙ୍କୁ ସବୁ କରିବା ପାଇଁ ପଡ଼ିବ। ତ କାମ ଆପଣମାନଙ୍କର ଏକ୍ଜାକ୍ଟଲି ରହିବ, ଡେଲିଭରି ପାର୍ଟନର ଯେଉଁମାନେ ରହୁଛନ୍ତି, ତାଙ୍କର ଯେତେବେଳେ ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଧର ବାରମ୍ବାର ଫୋନ୍ କରୁଛନ୍ତି, କଷ୍ଟମର ଫୋନ୍ ଉଠାଉନାହାନ୍ତି, ସେ ଜାଗାରେ ଆପଣ କ'ଣ କରିବେ କିମ୍ବା କଷ୍ଟମରଙ୍କ ସାଇଡ଼୍ରେ କ'ଣ ଇସ୍ୟୁ ଅଛି, ସେଗୁଡ଼ାକ ଆପଣ ସଲ୍ଭ କରିବେ। ସବୁ ମୁଁ ଆଗକୁ ଭିଡ଼ିଓରେ ଡିଟେଲ୍ସ ବୁଝେଇବି। ଯଦି ଭିଡ଼ିଓଟି ଏବେ ପର୍ଯ୍ୟନ୍ତ ଭଲ ଲାଗିଲାଣି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଆପଣମାନେ ସବସ୍କ୍ରାଇବ୍ ବିଲକୁଲ କରୁନାହାନ୍ତି। ଯଦି ସବୁବେଳେ ଆପଣମାନଙ୍କୁ ଏମିତି ମଣ୍ଡେ ଟୁ ଫ୍ରାଇଡେ ଭଲ ଭଲ ୱାର୍କ ଫ୍ରମ୍ ହୋମ୍ ଜବ୍ ହେଲା, ପାର୍ଟ ଟାଇମ୍ ଜବ୍ ହେଲା, ସେସବୁ ଜବ୍ ଦରକାର ଅଛି। ଆଉ ଫ୍ରେସର ଯଦି ଆପଣ ଅଛନ୍ତି, କିଛି ଏକ୍ସପିରିଏନ୍ସ ନାହିଁ, ଘରେ ବସି ଯେଉଁ କାମ କରିପାରିବେ, ସେଇ ଟାଇପ୍ର ଜବ୍ ଦରକାର ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ସାଲାରୀ କ'ଣ ରହିବ। ଯେମିତି ମୁଁ କହୁଥିଲି, 13ରୁ 15 ହଜାର, 14,400 ଟଙ୍କା CTC ରହିଛି। ଏଇଟା ହେଉଛି ଆପଣମାନଙ୍କର ଫିକ୍ସଡ ସାଲାରୀ। ତ ଆ ପରେ ଆପଣମାନଙ୍କୁ କ'ଣ ସବୁ ଜବ୍ର ଡେସ୍କ୍ରିପସନ୍ ଅଛି, କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ସେଗୁଡ଼ାକ ବି ମୁଁ ଟିକେ ଟିକେ ବୁଝେଇ ଦେଉଛି। ନେକ୍ସଟ ଆପଣମାନେ ଦେଖିପାରୁଛନ୍ତି ଜବ୍ର ଡେସ୍କ୍ରିପସନ୍ ଯେଉଁଟା ରହିଛି, ରୋଲ୍ସ ରେସ୍ପନ୍ସିବିଲିଟି ଅଛି। As a Blinkit customer care executive, you will handle delivery partner queries and resolve issues by phone. Delivery partner, basically ଆପଣମାନଙ୍କୁ ଡେଲିଭରି ପାର୍ଟନରଙ୍କର ପ୍ରୋବ୍ଲେମ୍ ବୁଝିବା ପାଇଁକି ପଡ଼ିବ। କଷ୍ଟମର କମ୍, କିନ୍ତୁ ଡେଲିଭରି ପାର୍ଟନର ମାନଙ୍କର ପ୍ରୋବ୍ଲେମ୍ ଅଧିକା ବୁଝିବାକୁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଏଲିଜିବଲ୍ ଜବ୍ ପାଇଁକି? ଏକ୍ସେଲେଣ୍ଟ କମ୍ୟୁନିକେସନ୍ ସ୍କିଲ୍। ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ହିନ୍ଦୀ, ଇଂଲିଶ, ଓଡ଼ିଆ, ଏ ତିନିଟା ଲାଙ୍ଗୁଏଜ ଆପଣମାନେ ନିହାତି ଜାଣିଥିବା ଦରକାର। ଓଡ଼ିଆରେ ଏଥିପାଇଁ କହୁଛି, କାରଣ ଏବେ ତ ଭୁବନେଶ୍ୱର, କଟକ, ରାଉରକେଲା ଏସବୁ ଜାଗାରେ ବ୍ଲିଙ୍କିଟ୍ ଚାଲିଲାଣି। ତ ଓଡ଼ିଆରେ ଯଦି ଆପଣମାନେ କାମ କରିବାକୁ ଚାହୁଁଛନ୍ତି, ଯଦି ରିଜନାଲ ଲାଙ୍ଗୁଏଜ ଜାଣିଛନ୍ତି, ତାହେଲେ ବି ଆପଣମାନଙ୍କୁ ଓଡ଼ିଶାର କୌଣସି ଜାଗାରେ ବି ଆପଣମାନେ ଜବ୍ କରିପାରିବେ। ଆଉ ଇଂଲିଶ, ହିନ୍ଦୀ ଯଦି ଜାଣିଛନ୍ତି, ସେଇଟା ଆପଣମାନଙ୍କ ପାଇଁ ନିହାତି ଗୋଟେ ପ୍ଲସ୍ ପଏଣ୍ଟ। ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ ଇଂଲିଶ, ସ୍ପୋକେନ୍ ଇଂଲିଶ ଶିଖିନାହାନ୍ତି, ଇମିଡ଼ିଏଟ୍ ଯାଇକି ନିଜ ଘର ପାଖରେ ଯେକୌଣସି, ଯେଉଁଠି ବି ଛୋଟ ବଡ଼ ହଉ, ଯେକୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଯାଇକି ଆପଣମାନେ କମ୍ପ୍ୟୁଟର ସ୍କିଲ୍ କିଛିଟା ଶିଖନ୍ତୁ ଆଉ ସ୍ପୋକେନ୍ ଇଂଲିଶ ନିହାତି ଶିଖନ୍ତୁ। ଆଜିକାଲି ତ ବିଭିନ୍ନ ଆପ୍ଲିକେସନ୍ ଆସିଗଲାଣି, କ୍ଲାସ୍ ବି କରିବାକୁ ପଡ଼ୁନି, ଘରେ ବସିକି ଫୋନ୍ରେ ବି ଆପଣମାନେ ସେଗୁଡ଼ିକ କରିପାରିବେ। ତ ନେକ୍ସଟ ଚାଲନ୍ତୁ, ଆଉ ଗୋଟେ ରହିଛି କ'ଣ? Eligible graduate and under graduate. ଯେଉଁମାନେ +3 ପାସ୍ କରିନାହାନ୍ତି, ଡିପ୍ଲୋମା କରୁଛନ୍ତି, ITI କରୁଛନ୍ତି, କିମ୍ବା ଯେ କେହି ବି ପିଲା ଅଛନ୍ତି ଯେଉଁମାନେ +2 ପଢ଼ୁଛନ୍ତି, ସେମାନେ ଜବ୍ଟା କରିପାରିବେ। ତାପରେ ରହିଲା permanent work from home. Completely ଆପଣଙ୍କର ଘରେ କାମ ରହିବ, କୁଆଡ଼େ ଯିବା ପାଇଁ ପଡ଼ିବନି। ଫ୍ରେସର ଆଣ୍ଡ ଏକ୍ସପିରିଏନ୍ସଡ। ଯଦି ଏକ୍ସପିରିଏନ୍ସ ଅଛି, ବହୁତ ବଢ଼ିଆ କଥା। ନାହିଁ ତ ଆପଣମାନେ ଫ୍ରେସର ହିସାବରେ ବି ଜଏନ୍ କରିପାରିବେ। ତାପରେ ରହିଲା laptop. A laptop with a minimum of 8 GB RAM and Windows 10 is mandatory. ତ ଯଦି ଲ୍ୟାପଟପ୍ ଆପଣମାନଙ୍କ ପାଖରେ, କମ୍ପ୍ୟୁଟର ଆପଣମାନଙ୍କ ପାଖରେ ଅଛି, ବହୁତ ବଢ଼ିଆ କଥା। ଜବ୍ଟା ଆପଣମାନଙ୍କ ପାଇଁକି, ଆପ୍ଲାଏ କରନ୍ତୁ। କିଛି ଦରକାର ପଡ଼ିବନି, କିନ୍ତୁ ଯଦି ଆପଣମାନଙ୍କର ଇଣ୍ଟରଭ୍ୟୁରେ ପଚାରୁଛନ୍ତି, ତାହେଲେ ଥାଉ ନଥାଉ ଆପଣମାନେ ହଁ ହିଁ କହିବେ। ଆଉ ଯଦି କୌଣସି କାମ ଆସୁଛି, ଟ୍ରାଏ କରିବେ ସେତେବେଳେ କୌଣସି ଜାଗାରୁ ଆଡ଼ଜଷ୍ଟ କରିକି, ଲ୍ୟାପଟପ୍ ହେଲା, କମ୍ପ୍ୟୁଟର ହେଲା, ଆଡ଼ଜଷ୍ଟ କରିକି କାମଟା କରିବା ପାଇଁକି। ତାପରେ ରହୁଛି on the job training. Training ବି ଆପଣମାନଙ୍କୁ ମିଳିବ। ଯଦି କିଛି ଶିଖିନାହାନ୍ତି, ଫ୍ରେସର ହିସାବରେ ଜଏନ୍ କରୁଛନ୍ତି, ଟ୍ରେନିଂ ଆପଣମାନଙ୍କୁ ମିଳିଯିବ। କାମ କ'ଣ ରହିବ, କେତେ ଦିନ କରିବାକୁ ପଡ଼ିବ? 6 days working and one rotational week off. 6 ଦିନ ଆପଣମାନେ କାମ କରିବେ। ଏଇଟା ଭୁଲି ଯାଆନ୍ତୁ, ସଣ୍ଡେ ବିଲକୁଲ ଛୁଟି ମିଳିବନି। ଯେଉଁମାନେ କଷ୍ଟମର କେୟାରରେ କାମ କରନ୍ତି, ସଟରଡେ ସଣ୍ଡେ ତାଙ୍କର ବହୁତ କାମ ଥାଏ। ତ ସଣ୍ଡେ ଆପଣଙ୍କୁ ଛୁଟି ମିଳିବ ନାହିଁ। ୱାନ୍ ରୋଟେସନାଲ ୱିକ୍ ଅଫ୍ ମିଳିବ। ୱିକ୍ ଡେ ଭିତରେ, ସୋମବାରରୁ ଶୁକ୍ରବାର ଭିତରେ, ସୋମବାରରୁ ଶନିବାର ଭିତରେ ଆପଣମାନେ ଯେକୌଣସି ଦିନ ଛୁଟି ନେଇପାରିବେ। ନେକ୍ସଟ ଆପଣମାନେ ଦେଖୁଛନ୍ତି, 9 hours of shift, during which 8 hours are dedicated to production and 1 hour is allocated for split breaks. ତ 9 ଘଣ୍ଟା ଆପଣମାନଙ୍କୁ ସିଫ୍ଟ କରିବା ପାଇଁକି ପଡ଼ିବ। 8 ଘଣ୍ଟା କାମ କରିବେ ଆଉ ଗୋଟେ ଘଣ୍ଟା ଆପଣମାନଙ୍କର ଲଞ୍ଚ ବ୍ରେକ୍ ହେଲା, ଖାଇବା ପାଇଁ ବ୍ରେକ୍ ହେଲା, ଏସବୁ ବ୍ରେକ୍ ରହିବ। WiFi is mandatory. ଆପଣମାନଙ୍କର ମୋବାଇଲରେ ଇଣ୍ଟରନେଟ୍ ଥିବା ଦରକାର, କିମ୍ବା ଯଦି ଆପଣ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଘରେ ଆପଣମାନଙ୍କର ୱାଇଫାଇ ଥିବା ଦରକାର, କିମ୍ବା ଗୁଡ୍ ଇଣ୍ଟରନେଟ୍ କନେକ୍ଟିଭିଟି ଆପଣମାନଙ୍କର ଥିବା ଦରକାର, because ଏଇଟା complete work from home. Training ଆପଣମାନଙ୍କୁ ଦିଆଯିବ, ତ ସେତେବେଳେ ଇଣ୍ଟରନେଟ୍ ଦରକାର ପଡ଼ିବ। ସେମାନେ ଜୁମ୍ କଲେ ଆପଣଙ୍କୁ ଟ୍ରେନିଂ ଦେଇପାରନ୍ତି, କିମ୍ବା କୌଣସି ଗୋଟେ ଭିଡ଼ିଓ କଲ୍ରେ ଟ୍ରେନିଂ ଦେଇପାରନ୍ତି। ତ ନିହାତି ଆପଣମାନଙ୍କର ସେଇଟା ଇଣ୍ଟରନେଟ୍ ଥିବା ଦରକାର, ଅଦରୱାଇଜ୍ ଆପଣମାନଙ୍କୁ ଅସୁବିଧା ହେବ ଟ୍ରେନିଂ ନେବା ପାଇଁ, କାମ କରିବା ପାଇଁ। ସାଲାରୀ ମୁଁ ଯେମିତି କହିଥିଲି, 14,400 ଟଙ୍କା ରହିଛି CTC fixed salary. ଏବେ ଚାଲନ୍ତୁ, ଇଣ୍ଟରଭ୍ୟୁର କ'ଣ ପ୍ରୋସେସ୍ ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ରାଉଣ୍ଡ ଅଫ୍ ଇଣ୍ଟରଭ୍ୟୁ ରହିଛି ପାଞ୍ଚଟା। ଏଇଟାକୁ ନେଇକି ବିଲକୁଲ ବି ଡରନ୍ତୁ ନାହିଁ। ଗୋଟେ ଗୋଟେ କରିକି ମୁଁ ସବୁ ଆପଣମାନଙ୍କୁ ବୁଝାଉଛି। ଆଜି ମୁଁ ଗୋଟେ HR ଆଉ ମୋର କାମ ହେଉଛି ଏଗୁଡ଼ିକ ଆପଣମାନଙ୍କୁ ବୁଝେଇବା। ତ ଚାଲନ୍ତୁ, ଗୋଟେ ଗୋଟେ ବୁଝାଉଛି। ପ୍ରଥମେ ରହିଲା HR evaluation. HR evaluation ହେଉଛି ଗୋଟେ ବେସିକ୍ ସ୍କ୍ରିନିଂ ରାଉଣ୍ଡ, ଯେଉଁଥିରେ କି ଆପଣ ଆପଣଙ୍କ ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ, ବେସିକ୍ କମ୍ୟୁନିକେସନ୍ କିଛି କରିବେ, ଆପଣ କେଉଁ କେଉଁ ସମୟରେ ଆଭେଲେବୁଲ୍ ଅଛନ୍ତି, ମାନେ କେଉଁ ଯେଉଁ 9 ଘଣ୍ଟା ସିଫ୍ଟ ରହିବ, କେଉଁ ଟାଇମ୍ରେ ଆପଣ କାମ କରିବେ, କେଉଁ ଟାଇମ୍ରେ ଆପଣ ବ୍ରେକ୍ ନେବେ, ଆଉ କେଉଁ ଦିନ ଆପଣମାନେ ଛୁଟି ନେଲେ, ସପ୍ତାହର କେଉଁ ଦିନ ଛୁଟି ନେଲେ ଆପଣଙ୍କୁ ସୁବିଧା ହେବ, ଏସବୁ ଏଚ୍ଆର୍ଙ୍କ ସହିତ ଆପଣ ଡିସ୍କସନ୍ କରିବେ। HR ମାନେ ହାୟରିଂ ରିକ୍ରୁଟର ଯିଏ ଥିବେ, ତାଙ୍କ ସହିତ ଡିସ୍କସନ୍ କରିବେ। ପ୍ରଥମ ରାଉଣ୍ଡ ଗଲା ବେସିକ୍ କଥାବାର୍ତ୍ତା। ତ ଏହା ପାଇଁକି ଆପଣମାନେ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଯେକୌଣସି ଜାଗାରେ ଚାଟ୍ ଜିପିଟିରେ ହେଲା ପଚାରି ଦିଅନ୍ତୁ, "Tell me about yourself", "Tell me about myself"। ଆପଣଙ୍କର ନିଜର ଯାହା ବି ଆପଣଙ୍କର ଆପଣଙ୍କର ରହିଛି ସ୍କିଲ୍ ହେଲା, ଏକ୍ସପିରିଏନ୍ସ ହେଲା, ତାକୁ ନେଇକି ଚାଟ୍ ଜିପିଟି ଆପଣମାନଙ୍କୁ ଗୋଟେ ଭଲ ଆନ୍ସର୍ ଦେଇପାରିବ। ଅଦରୱାଇଜ୍ ଆପଣମାନଙ୍କୁ ଯଦି ରିଜ୍ୟୁମ୍ ଦରକାର ଅଛି, ଜବ୍ ରିଲେଟେଡ୍ କୌଣସି ହେଲ୍ପ ଦରକାର ଅଛି, ତାହେଲେ ଆପଣମାନେ ଚ୍ୟାନେଲରେ ଯେଉଁ ଜଏନ୍ କରିବା ବଟନ୍ କହିଲେ ଆପଣମାନଙ୍କୁ, ଜଏନ୍ରେ କ୍ଲିକ୍ କରିକି ମେମ୍ବର ହେଇପାରିବେ ଆଉ ଜବ୍ ରିଲେଟେଡ୍ ସବୁ ହେଲ୍ପ ମୁଁ ଆପଣମାନଙ୍କୁ କରିବି। 59ରେ ଆଉ 119 ଟଙ୍କାରେ ଦୁଇଟା ରହିଛି ପ୍ଲାନ୍। ମୁଁ ଆଗ ଭିଡ଼ିଓରେ ମଧ୍ୟ ବୁଝେଇଥିଲି, ତ ଆପଣମାନେ ନିଜେ ମଧ୍ୟ ଚେକ୍ କରିଦେଇପାରିବେ। ସେଇ ଜଏନ୍ ବଟନ୍ରେ କ୍ଲିକ୍ କଲା ପରେ 59 ଟଙ୍କା ଆଉ 119 ଟଙ୍କାରେ ଦୁଇଟା ଲେଭେଲର ମେମ୍ବରସିପ୍ ରହିଛି, ସେ ଦୁଇଟା ଆପଣ ଟ୍ରାଏ କରିପାରିବେ। ଆଉ ସବୁବେଳେ ମେମ୍ବରସିପ୍ ନେଲା ପରେ ମୋତେ ହ୍ୱାଟ୍ସଆପ୍ରେ ନିହାତି ଆଉ ନିହାତି ମେସେଜ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ନମ୍ବର କ'ଣ ଅଛି। ସେକେଣ୍ଡ ରାଉଣ୍ଡ ଇଣ୍ଟରଭ୍ୟୁର ରହିଛି ଅପରେସନ୍ସ ଇଭାଲୁଏସନ୍ L1, ମାନେ ଲେଭେଲ୍ 1। ଲେଭେଲ୍ 1ରେ ଆପଣମାନଙ୍କର କ'ଣ ହେବ? ଏଇଟା ହେଉଛି ଗୋଟେ ଟେକ୍ନିକାଲ ଆପଣମାନେ କହିପାରିବେ, କମ୍ୟୁନିକେସନ୍ ରାଉଣ୍ଡ କହିପାରିବେ। ଫାଷ୍ଟ ତ ଏଇ ଯେଉଁ କଷ୍ଟମର କେୟାର ଏକ୍ଜିକ୍ୟୁଟିଭରେ କ'ଣ ଦେଖାଯାଇଥାଏ ନା ଆପଣ କଷ୍ଟମରଙ୍କ ସହିତ କେମିତି କଥା ହେଉଛନ୍ତି, ବେସିକ୍ ପ୍ରୋବ୍ଲେମ୍ କେମିତି ଆପଣମାନେ ସଲ୍ଭ କରିପାରୁଛନ୍ତି। ଧର ଗୋଟେ କଷ୍ଟମରକୁ ଗୋଟେ ଅର୍ଡ଼ର ମିଳିନି କିମ୍ବା କେହି ଗୋଟେ ତାର ଡେଲିଭରି ପାର୍ଟନର ଯିଏ ଅଛି, ସେ ଲୋକ କହୁଛନ୍ତି ଯେ ଡେଲିଭରି ପାର୍ଟନର ମୋ ଅର୍ଡ଼ରଟା ନେଇକି ପଳେଇଗଲା। ଏଇ ଜାଗାରେ ଆପଣ କ'ଣ ସଲ୍ୟୁସନ୍ ଦେଇପାରୁଛନ୍ତି, ଆପଣଙ୍କ ହାତରେ ଯେତିକି ପାୱାର ଅଛି ତାକୁ ଆପଣ ୟୁଟିଲାଇଜ୍ କରିକି କ'ଣ ସଲ୍ୟୁସନ୍ ଦେଇପାରୁଛନ୍ତି, ସେଇଟା ଚେକ୍ ହେବ। ଗଲା ଲେଭେଲ୍ 1ରେ ଆପଣମାନେ ଏସବୁ ଜିନିଷ କରିବେ। ଏଇଠି ଆପଣମାନେ କେମିତି କଥାବାର୍ତ୍ତା କରୁଛନ୍ତି ସେଇଟା ଦେଖାଯିବ। ତାପରେ ଗୋଟେ ଲଜିକାଲ ସଲ୍ୟୁସନ୍ କେମିତି ଆପଣ ଦେଉଛନ୍ତି, ଗୋଟେ ପ୍ରୋବ୍ଲେମର କେତେ ଭଲ ସଲ୍ୟୁସନ୍ ଆପଣ ଦେଇପାରୁଛନ୍ତି, ସେଇ ସ୍କିଲ୍ଟା ଆପଣଙ୍କର ଚେକ୍ ହେବ। ତାପରେ ରହିଲା ଅପରେସନ୍ ଇଭାଲୁଏସନ୍ ଲେଭେଲ୍ 2। ଏଇଟା ଟିକେ ହାର୍ଡ଼ ଲେଭେଲ୍। ଲେଭେଲ୍ 1, ଲେଭେଲ୍ 2 ଏଇଟା ତ ଟିକେ ଏଇଟା ଟଫ୍ ହେଇଥାଏ। କ'ଣ ନା ଆପଣମାନଙ୍କର ଟିକେ ଡିପର କମ୍ୟୁନିକେସନ୍ ସ୍କିଲ୍ ଚେକ୍ କରାଯାଇଥାଏ, କେମିତି ଆପଣଙ୍କର କନଫିଡେନ୍ସ ଅଛି, କେମିତି ଆପଣ କଷ୍ଟମର, ଧର ଗୋଟେ କଷ୍ଟମର ବହୁତ ରାଗିକି ଆସିଛି, କୌଣସି ଇସ୍ୟୁ ହେଇଛି, ସେ ବହୁତ ଡିଷ୍ଟର୍ବ ହେଇକି ଆସିଛି କିମ୍ବା କେହି ବହୁତ ମନ ଦୁଃଖରେ ଆସିଛି, ତ ଇମୋସନ୍ ଯେଉଁ ଯେଉଁ ଜାଗାରେ ଇନଭଲ୍ଭ ଥିବ, ଆପଣମାନେ ସେଇ ଜାଗାରେ ନିଜକୁ ବାଲାନ୍ସ ରଖିକି, ନିଜ ମୁଣ୍ଡକୁ ଥଣ୍ଡା ରଖିକି କେମିତି ଗୋଟେ କଷ୍ଟମର ସହିତ କଥା ହେଉଛନ୍ତି, ସେଇଟା ଚେକ୍ କରାଯିବ। କିମ୍ବା ଗୋଟେ ଲୋକର ମଲ୍ଟିପୁଲ୍ ଇସ୍ୟୁଜ୍ ଅଛି, ଦୁଇଟା ତିନିଟା ଇସ୍ୟୁ ନେଇକି ସେ ଆସିଛି ଯେ ମୋର ଅର୍ଡ଼ର ଆସିନି ଆଉ ମୋର ଆକାଉଣ୍ଟ ବନ୍ଦ ହେଇଗଲା, ଏଇ ଟାଇପ୍ର ଦୁଇଟା ତିନିଟା ମଲ୍ଟିପୁଲ୍ ଇସ୍ୟୁଜ୍ ତାର ଅଛି, ସେ ଜାଗାରେ ଆପଣ କ'ଣ କରିବେ, ସେଇଠି ଆପଣମାନଙ୍କର ଦେଖାଯିବ ଯେ ଯେତେବେଳେ ପ୍ରେସର ଆସୁଛି ସେ ଜାଗାରେ ଆପଣ କେମିତି କାମ କରିପାରୁଛନ୍ତି। ତାପରେ ରହିଲା ଫୋର୍ଥ ନମ୍ବର ପଏଣ୍ଟ, ଭର୍ସାଣ୍ଟ ଟେଷ୍ଟ। ତ ଏଇଟା ହେଉଛି ଇଂଲିଶ ଟେଷ୍ଟ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା କିନ୍ତୁ ଗୋଟେ ଅଟୋମେଟେଡ୍ ଟେଷ୍ଟ ହେବ, ମାନେ କମ୍ପ୍ୟୁଟର ଟେଷ୍ଟ ହେବ। କମ୍ପ୍ୟୁଟରରେ ଆପଣଙ୍କୁ କ'ଣ କାମ ଦିଆଯିବ ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଥିରେ ଆପଣମାନଙ୍କର ପ୍ରୋନାଉନ୍ସିଏସନ୍ ଚେକ୍ ହେବ। ଆପଣ ଇଂଲିଶ ୱାର୍ଡ଼ଟା କେମିତି ଶୁଣିପାରୁଛନ୍ତି, କେମିତି କହିପାରୁଛନ୍ତି, ସେଇଟା ଆପଣମାନଙ୍କର ଚେକ୍ ହେବ। ତ ଏକ୍ଜାକ୍ଟଲି ଏଇ ଭର୍ସାଣ୍ଟ ଟେଷ୍ଟରେ କ'ଣ ହେଇଥାଏ ନା ଗୋଟେ ଇଂଲିଶରେ ସେଣ୍ଟେନ୍ସ ଲେଖା ହେଇଛି, ସେ ସେଣ୍ଟେନ୍ସଟାକୁ ପଢ଼ିବା ପାଇଁକି କୁହାଯାଇଥାଏ। ଯେମିତିକି ଏଇଠି ଲେଖା ହେଇଛି, "Startech does not charge any amount for interview or joining." ଏଇ ସେଣ୍ଟେନ୍ସଟା ଆପଣ କେଉଁଠି ମାନେ ଥତମତ ନ ହେଇକି କେମିତି ପଢ଼ିପାରୁଛନ୍ତି ଠିକ୍ରେ, ସେଇଟା ଦେଖାଯିବ। ତାପରେ ହେଉଛି ରିପିଟିଂ ଅଡ଼ିଓ। ବାରମ୍ବାର ଗୋଟେ ଜିନିଷ ଆପଣଙ୍କୁ କୁହାଯାଉଛି, ଶୁଣାଯାଉଛି, "Important note, important note, important note." ତିନିଥର ଚାରିଥର କୁହାଗଲା। ଧର ଏଇ ଗୋଟେ ଜିନିଷ ତିନିଥର ଚାରିଥର କୁହାଗଲା, ଆପଣ ସେଇଟା କରେକ୍ଟଲି ଶୁଣିପାରୁଛନ୍ତି ନା ନାହିଁ, ବୁଝିପାରୁଛନ୍ତି ନା ନାହିଁ, ସେଇଟା। ତାପରେ ଆନ୍ସରିଂ ସିମ୍ପଲ୍ କୋଶ୍ଚିନ୍। କିଛିଟା ଛୋଟ ମୋଟ ଜିନିଷ ଆପଣମାନଙ୍କୁ କୁହାଯିବ, ବାସ୍ ସେଇଟା ହିଁ ଆପଣମାନେ କରିବେ। ତ ଏଇସବୁ ରହିବ ଆପଣମାନଙ୍କର କାମ ଏଇ ଭର୍ସାଣ୍ଟ ଟେଷ୍ଟରେ। ତାପରେ ଫାଇନାଲ ରାଉଣ୍ଡ, 5 ନମ୍ବର ରାଉଣ୍ଡରେ ଆସିବ କ୍ଲାଏଣ୍ଟ ଇଭାଲୁଏସନ୍। ତ ମୁଁ ଆପଣମାନଙ୍କୁ ଯେତେବେଳେ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିଥିଲି କହିଥିଲି ଯେ ଷ୍ଟାରଟେକ୍ ହେଉଛି ଗୋଟେ ବିପିଓ, ଗୋଟେ ଏଜେନ୍ସି, କ୍ଲାଏଣ୍ଟ ହେଉଛି ବ୍ଲିଙ୍କିଟ୍। ତ କ୍ଲାଏଣ୍ଟ ଇଭାଲୁଏସନ୍ ମାନେ ବ୍ଲିଙ୍କିଟ୍ର ଯିଏ ବି ଟିମ୍ ଥିବେ, ଟିମ୍ ମେମ୍ବର, ସେମାନେ ଆପ୍ରୁଭ୍ କରିବେ ଯେ ହଁ, ଏ ପିଲାଟା ଚାରିଟା ରାଉଣ୍ଡ କ୍ଲିୟର କରିକି ଆସିଛି, ଯେହେତୁ ଆମ ପାଇଁକି ଏ ପିଲାଟା ଠିକ୍ ଅଛି। କ୍ଲାଏଣ୍ଟ ଇଭାଲୁଏସନ୍ ହେଇସାରିଲା ପରେ, ତାପରେ ଏ କ୍ଲାଏଣ୍ଟ ଇଭାଲୁଏସନ୍ରେ ବେସିକାଲି କ'ଣ ହୁଏ ନା ସେମାନେ ଗୋଟେ ସିନାରିଓ ଗୋଟେ କ୍ରିଏଟ୍ କରିଥାନ୍ତି, କଥା ହେଇଥାନ୍ତି ଆପଣଙ୍କ ସହିତ ଓଭର ଫୋନ୍। ଆମର ଏମିତି ଅସୁବିଧା ହେଲା, ଅର୍ଡ଼ରଟା ଏମିତି ଆସିଲାନି, ଅର୍ଡ଼ର ପ୍ଲେସ୍ ହେଇପାରୁନି, ଏମିତି ଗୋଟେ ସିନାରିଓ କ୍ରିଏଟ୍ କରିଥାନ୍ତି। ବାସ୍, ଆପଣଙ୍କୁ କ୍ଲାଏଣ୍ଟଙ୍କ ସହିତ ଗୁଡ୍ କମ୍ୟୁନିକେସନ୍ ରହିକି, ମାନେ ବ୍ଲିଙ୍କିଟ୍ର ଯିଏ ଟିମ୍ ଥିବେ ତାଙ୍କ ସହିତ ଗୁଡ୍ କମ୍ୟୁନିକେସନ୍ରେ ରହିକି ଜବ୍ଟାକୁ ନେବା ପାଇଁକି ପଡ଼ିବ। ଏଇ ପାଞ୍ଚଟା ରାଉଣ୍ଡ ଅଛି, ଇଜି ଅଛି, ବିଲକୁଲ ବି ବ୍ୟସ୍ତ ହେବେ ନାହିଁ। ବହୁତ ଇଜି ଇଜି ରାଉଣ୍ଡ ଅଛି। ଏମିତି ଦେଖାଯାଉଛି ପାଞ୍ଚଟା, କିନ୍ତୁ ପ୍ରକୃତରେ ଏତେ କଷ୍ଟ ନୁହେଁ। ତ ଏଇଟା ରହିଲା, ଏସବୁ ଜିନିଷ ରହିଲା ଆପଣମାନଙ୍କର ଜବ୍ ଡିଟେଲ୍ସ ମୁଁ ବୁଝେଇଦେଲି। ତାପରେ ଏଇଠି ଏକ୍ଜାକ୍ଟଲି ଆପଣ ଦେଖିପାରୁଛନ୍ତି, ଏଜୁକେସନରେ ଲେଖା ହେଇଛି ଗ୍ରାଜୁଏସନ୍ not ରିକ୍ୱାୟାର୍ଡ଼। ତ ଆପଣମାନେ ବିନା ଗ୍ରାଜୁଏସନରେ ଜବ୍ଟା କରିପାରିବେ, କୌଣସି ଅସୁବିଧା ନାହିଁ। କୌଣସି ପଇସା ଆପଣମାନଙ୍କ ଠାରୁ କେହି ନେବେ ନାହିଁ। କୌଣସି ଜାଗାରେ ଯଦି ଆପଣମାନଙ୍କ ପାଖକୁ କେହି ପଇସା ମାଗୁଛନ୍ତି, ତାହେଲେ ଇମିଡ଼ିଏଟଲି ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଜଣାନ୍ତୁ ମୋତେ। ତାପରେ ଏସବୁ ଜିନିଷ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। 150ଟା ଓପନିଂ ଅଛି, ୱାର୍କ ଫ୍ରମ୍ ହୋମ୍ ରହିଛି, ପୁରା ଫ୍ରେସର ମାନେ ଜବ୍ କରିପାରିବେ। ସବୁ ଜିନିଷ କହିଲି। ଏବେ ଆପଣଙ୍କର କାମ ହେଉଛି ଜବ୍ଟା ଯାଇକି ଆପ୍ଲାଏ କରିବା। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିବେ, ତାପରେ ଏଇଠି ଆପ୍ଲାଏ କରିବେ। ତାପରେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଜବ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।